ଜଗତସିଂହପୁରରେ ଖାଉଟି ସାମଗ୍ରୀ କେନ୍ଦ୍ର ପରିବର୍ତ୍ତନ ପାଇଁ ଫାଟକ ଆଗରେ ଧାରଣା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ମଣିଜଙ୍ଗା ପଞ୍ଚାୟତର ନିମକଣା, ଇନ୍ଦ୍ରଣା, ପାଟଣା, ଇଲାସପୁର ଓ ମଣିଜଙ୍ଗା ଗ୍ରାମର ରାସନ ହିତାଧିକାରୀମାନେ ପୂର୍ବତନ ଡିଲର ମା କନକ ସୁନ୍ଦରୀ ଡବ୍ଲ୍ୟୁଏସ୍ଏଚଜି ଠାରୁ ଖାଉଟି ସାମଗ୍ରୀ ପାଇବା ପାଇଁ ଦାବି କରିଛନ୍ତି। ଆଜି ଉକ୍ତ ଗ୍ରାମର 30ରୁ 40 ମହିଳା ଓ ପୁରୁଷ ବ୍ଲକ କାର୍ଯ୍ୟାଳୟରେ ଧାରଣାରେ ବସିବା ସହିତ ହୋ ହଲ୍ଲା କରିଥିଲେ। ଆଜି ବ୍ଲକର ସପ୍ତମ ବୈଠକ ଚାଲିଥିବା ବେଳେ ଏଭଳି ପରିସ୍ଥିତି ଉପୁଜିଥିବାରୁ ବ୍ଲକ ଅଧ୍ୟକ୍ଷା ସୁଜାତା ମହାନ୍ତି, ବିଡିଓ ରଞ୍ଜନ କୁମାର ପରିଡ଼ା ସହ ଜିଲ୍ଲା ପରିଷଦ ଆସି ରାସନ ହିତାଧିକାରୀ ମାନଙ୍କୁ ବୁଝାଇ ଏ ବିଷୟରେ 2 ସପ୍ତାହ ସମୟ ନେଇଛନ୍ତି। କିନ୍ତୁ ହିତାଧିକାରୀ ମାନେ ସିଧାସଳଖ କହିଛନ୍ତି, ଯଦି ବ୍ଲକ ଅଧିକାରୀ ଏହାର କୌଣସି ସମାଧାନ 2 ସପ୍ତାହ ମଧ୍ୟରେ ନ କରନ୍ତି, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ଏକ ତୀବ୍ର ରୂପ ନେବ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଆମେ ଯୋଉ ଆମର ଚାଉଳ ସାମଗ୍ରୀ ପାଉଥିଲୁ, ଯୋଉ ଡିଲରଟା, ସେଇଟା ଆମେ ପାଖରୁ ପାଉଥିଲୁ। ଏବେ ଆମକୁ ଦୂର ବାଟକୁ ଅସୁବିଧା ହଉଛି ଆଣିବା ପାଇଁ। ସେଥିପାଇଁ ଆମେ ଏଠି ଆସିକିରି ଆନ୍ଦୋଳନ କରିଛୁ। ଆଗରୁ ଆମେ ବହୁତ ଥର ଏଇଟା ଆପ୍ଲାଏ କରିଛୁ ବିଡିଓଙ୍କ ପାଖରେ, ସେମାନେ ଆମ କଥା କିଛି ବୁଝିପାରିଲେ ନାହିଁ। ତେଣୁ ଆଜି ଆମେ ଆସିଛୁ, ଆମେ ଆମ ଧାରଣାରେ ବସିଛୁ। ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁନୁ। ଆମର ମା କନକ ସୁନ୍ଦରୀ ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ଆମକୁ ଡିଲର ଥିଲା, ତାଙ୍କୁ କାଟି ଦେଇକିରି ସେ ଆଉ ଜଣେ ପର୍ସନାଲ ଗୋଟେ ଘରୋଇ ଲୋକକୁ ଦେଇଛନ୍ତି। ତାଙ୍କୁ ଦେଲା ପରେ ଆମକୁ ବହୁତ ଦୂର ହେଉଛି ଯିବାକୁ ଆଣିବାକୁ, ମା ମାନଙ୍କୁ ଯିବାକୁ। ଆମେ ତ ସବୁବେଳେ ସମୟ ଦେଇପାରୁନୁ, ଆମେ ବ୍ୟସ୍ତରେ ନିଜର ବେପାର ବଟା ଦେଖୁଛୁ। ବହୁତ ଦୂର ହେଉଛି, ସେଥିପାଇଁ ଆମେ ଧାରଣାରେ ବସିଛୁ। ସେମାନେ ମଣିଜଙ୍ଗା ପଞ୍ଚାୟତର ସେ କନକ ସୁନ୍ଦରୀ ଏସ୍ ଏଚ୍, ସେମାନେ ଡିଲରସିପ୍ ନେଇଥିଲେ, ଯେଉଁ ଆମର ଖାଉଟିର ଡିଲରସିପ୍ ନେଇଥିଲେ। ତାଙ୍କର ତାଙ୍କ ପଞ୍ଚାୟତର ଜଣେ ଉପଭୋକ୍ତା ତାଙ୍କ ନାଁରେ ହାଇକୋର୍ଟରେ କେସ୍ ଦେଇଥିଲେ। ସେ ତାଙ୍କର ଯାହା ସିଏସ୍ଓଙ୍କୁ ତାଙ୍କର ଲେଟର୍ ହେଲା, ତାକୁ ଆମର ବ୍ଲକ ଯାହା ଅର୍ଡ଼ର ଆସିଲା, ସେ ଅନୁସାରେ ତାଙ୍କ ଡିଲରସିପ୍ କ୍ୟାନସଲ୍ କରାଯାଇଛି। ସେମାନେ ଆଜି ଏଠି ବସିଥିଲେ ଯେ ଆମକୁ ପୁଣି ଡିଲରସିପ୍ ଦିଆଯାଉ। ଏଇଥିପାଇଁ ସେମାନଙ୍କର କମ୍ପ୍ଲେନ୍ ଯେ ଆମ ଡିଲରସିପ୍ କାହିଁ କଟାଯାଇଛି, ସେଇଟା ଦିଆଯାଉ। ଯେହେତୁ ଆମର ବ୍ଲକ ଅଧୀନରେ ସେ ହେଇପାରିବନି, ସେଇଟା ଆମେ ଟାଇମ୍ ନେଲୁ, 2 ସପ୍ତାହ ଟାଇମ୍ ନେଇଛୁ। ସପ୍ତାହରେ ସିଏସ୍ଓ ବସି ତାଙ୍କର କ'ଣ କରାଯିବ, ସେଇଟା ଆମ ହେଇପାରିବ, ସେଇଟା ଆମେ ଜଗତସିଂହପୁର ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।